ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ସହଯୋଗରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ୍ଠାରେ ବ୍ଲକ୍ସ୍ତରୀୟ ବ୍ୟାଙ୍କ ଋଣ ପ୍ରଦାନ ମେଳା ମଙ୍ଗଳବାର ପୂର୍ବାହ୍ନରେ ବ୍ଲକ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଏହାର ଉଦ୍ଘାଟନ କରିଥିଲେ। ଏହି ମେଳାରେ 11 ବ୍ୟାଙ୍କ 507 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 3 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଦବାର ପ୍ରଧାନ ସୂଚନା ଦେଇଛନ୍ତି। ଏହି ଋଣ ଅର୍ଥକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରି ମହିଳାମାନେ ସ୍ୱଚ୍ଛ ହେବା ସହ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ବିଧାୟିକା ମତବ୍ୟକ୍ତ କରିଥିଲେ। ସଠିକ୍ ସମୟ ଭିତରେ ଋଣ ଅର୍ଥ ପରିଶୋଧ କଲେ ଗୋଷ୍ଠୀମାନଙ୍କୁ ବ୍ୟାଙ୍କର ଶୁଦ୍ଧ ଅର୍ଥ ଫେରାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ଏଥିସହିତ ସଠିକ୍ ସମୟରେ ଋଣ ପଇଠ କରୁଥିବା ମହିଳା ଗୋଷ୍ଠୀକୁ ପୁଣି ଥରେ ଋଣ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଗଞ୍ଜାମ ସୁଜନ ପଟ୍ଟନାୟକ ରିପୋର୍ଟ, ସକାଳ ଖବର। ମ୍ୟାଡ଼ମ୍ କ'ଣ କହିବେ, ଆଜି ଯେଉଁ ବ୍ୟାଙ୍କ ଋଣ ଦିଆହେଇଛି ମହିଳା ଗ୍ରୁପ୍ମାନଙ୍କୁ, କ'ଣ କହିବେ ଏ ବାବଦରେ? ମିଶନ ଶକ୍ତି ମାଧ୍ୟମରେ ଆମର ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଦୀର୍ଘ 21 ବର୍ଷ ହେଲା ଜାରି ରହିଛି, ଆଗାମୀ ଭବିଷ୍ୟତରେ ମଧ୍ୟ ଏହିଭଳି ଭାବରେ ଜାରି ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହାର ମହିଳାମାନଙ୍କର ଉନ୍ନତି ପାଇଁ ସବୁ କ୍ଷେତ୍ରରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏବେ ଯେଉଁ ବ୍ୟାଙ୍କ ଲିଙ୍କେଜ୍ କଥା ଉଠିଛି, ବ୍ୟାଙ୍କ ଲିଙ୍କେଜ୍ରେ ଋଣ କେମିତି ସେମାନେ ସୁବିଧାରେ ପାଇବେ, ଆଜି ସମନ୍ୱୟ ମେଳାର ଆୟୋଜନ କରାଯାଇଥିଲା। ସବୁ କେଉଁ କେଉଁ ଉଦ୍ଦେଶ୍ୟରେ ଋଣ ଗୁଡ଼ିକ ଦିଆଯାଉଛି, ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କ ପାଖରେ ଫ୍ଲେକ୍ସିବିଲିଟି ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇପାରିବେ, ସେହି ହିସାବରେ ସେମାନଙ୍କୁ ଋଣ ଦିଆଯାଉଛି। ଏବଂ ଋଣ ପରିଶୋଧ ଉପରେ ଗୁରୁତ୍ୱ ଦିଆଯାଇଛି, ଯେଉଁମାନେ ଠିକ୍ ଭାବରେ ଋଣ ପରିଶୋଧ କରିବେ ତାଙ୍କର ସୁଧକୁ ମଧ୍ୟ ତାଙ୍କୁ ଫେରସ୍ତ କରାଯାଇଛି। ସାର୍ କ'ଣ କହିବେ, ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ପ୍ରଦାନ କରାଯାଇଛି, ଏହାକୁ କିଭଳି ଦେଖୁଛନ୍ତି, କ'ଣ ରହିଛି ଆର? ଆମର ଯେଉଁ ମିଶନ ଶକ୍ତି ଜରିଆରେ ଯେଉଁ ମାଆମାନଙ୍କୁ ସେତୁ ଗ୍ରୁପ୍ମାନଙ୍କୁ ଋଣ ଦିଆହେଉଛି, ଏଇ ଯେଉଁ ବ୍ୟାଙ୍କ ଏବଂ ମାଆମାନଙ୍କର ସମନ୍ୱୟ ରକ୍ଷା କରି ଯେଉଁଟାକି ଲୋନ୍ ଦେବା ନେବାରେ ହେବ, ସେଥିପାଇଁ ଆମେ ସମନ୍ୱୟ ମେଳାଟା ଆୟୋଜନ କରିଥାଉ। ଏବଂ ଏଇ ଯେଉଁ ମେଳାରେ ଆମର ଯେଉଁ 507 ଗ୍ରୁପ୍କୁ ପ୍ରାୟ 1,27,00,000 ଟଙ୍କାର ଆଜି ସାଂକ୍ସନ୍ କରାହେଇଛି ବ୍ୟାଙ୍କ ଲୋନ୍ଟା, ସେମାନଙ୍କୁ ଆଜି ଆମେ ଅର୍ଡ଼ର ପ୍ରଦାନ କଲୁ ଏବଂ ସେମାନେ ବ୍ୟାଙ୍କରୁ ସେଇ ପଇସା ପାଇବେ। ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସେମାନେ ବଡ଼ି ପମ୍ପଡ଼ ତିଆରି ବା ଚାଷ କାର୍ଯ୍ୟରେ ଯେଉଁ ଲଗେଇଛନ୍ତି ସେଟାକୁ ସେମାନେ କରିପାରିବେ।